ନମସ୍କାର ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଏଇ ସାଇଡ଼ରେ ହେଇଛି, ବହୁତ ସୁନ୍ଦର ଲାଗୁଛି, ଯେଉଁଠିକି ସେଲ୍ଫି ପାଇଁ ବହୁତ ଭିଡ଼ ବି ହେଉଛି। ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ଫୁଡ଼ ଷ୍ଟଲ୍। ଏଠି ଭେଜ୍ ଆଉ ନନ୍ଭେଜ୍ର ଅଲଗା ଅଲଗା ଆଇଟମ୍ ସବୁ ମିଳୁଛି, ବହୁତ ସୁନ୍ଦର ବି ଅଛି, ଖାଇବା ଟେଷ୍ଟ ବି ଅଛି। ଏଇଠି ବସ, ମୁଁ ତାକୁ ବସାଇ ଦେଇଛି, ଏଇଠି ଏଇଠି ବସ, ଏଇଠି ବସ, ବସ ବସ ବସ, ଫଟୋ ଉଠେଇଦେବି।
ميان جوري بابانو هاني تا مامو Thank you.